ଭୋଟ ଦେବାର ବୟସ 16। ଏହିପରି ଏକ ବିଲ୍ ପାସ୍ ହେବାକୁ ଯାଉଛି ନ୍ୟୁଜିଲାଣ୍ଡରେ। ଭାରତ ପରି ଭୋଟ ଦେବାର ଅଧିକାର 18 ବର୍ଷରୁ ଉର୍ଦ୍ଧ ନାଗରିକଙ୍କୁ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ତା'ର ଭୋଟରଙ୍କ ପାଇଁ ବୟସ ପରିବର୍ତ୍ତନ କରିବାକୁ ଯାଉଛି। I personally support a decrease in the voting age, but it is not a matter simply for me or even the government. Any change in electoral law of this nature requires 75% of parliamentarian support. That's why it's our view that this is an issue best placed to parliament for everyone to have their say. New Zealand ro voter ko pai sarvanimna bayasa sima 18 ru 16 barsha ko kamai deba ku sethakar sansad re bitarka rahibo avashyak padile ସାଂସଦ ମାନଙ୍କ ମଧ୍ୟରେ ଭୋଟ କରାଯାଇ ତାକୁ ଆଇନରେ ପରିବର୍ତ୍ତନ କରାଯିବ ବୋଲି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡର୍ନ କହିଛନ୍ତି। ନ୍ୟୁଜିଲାଣ୍ଡର ସୁପ୍ରିମକୋର୍ଟ ଏକ ରାୟରେ କହିଛନ୍ତି ଦେଶରେ ବର୍ତ୍ତମାନ ପ୍ରଚଳିତ 18 ବର୍ଷ ଭୋଟଦାନ ବୟସ ପକ୍ଷପାତପୂର୍ଣ୍ଣ, କାରଣ 17 ବର୍ଷୀୟ ଓ 16 ବର୍ଷୀୟ ମାନଙ୍କୁ ଭୋଟ ଦେବାକୁ ଅନୁମତି ଦିଆଯାଉନାହିଁ। ସେମାନେ ଯଦି ଟିକସ ଦେଇପାରୁଛନ୍ତି, ଗାଡ଼ି ଚଳାଇ ପାରୁଛନ୍ତି, ତାହେଲେ ଭୋଟ କାହିଁକି ଦେଇପାରିବେ ନାହିଁ ବୋଲି ମାନ୍ୟବର କୋର୍ଟ ପ୍ରଶ୍ନ କରିଛନ୍ତି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଏହି ରାୟ ଆସିବା ପରେ ସେଠାକାର ସଂସଦରେ ବିତର୍କ କରିବାକୁ ବାଧ୍ୟ, କିନ୍ତୁ ଭୋଟ ଦାନ ବୟସ କମାଇବାକୁ ଏକ ଆଇନ ପ୍ରଣୟନ କରିବାକୁ ମଧ୍ୟ ବାଧ୍ୟ ନୁହେଁ। ନ୍ୟୁଜିଲାଣ୍ଡ ସଂସଦରେ ଏପରି ଭୋଟଦାନ ସମ୍ପର୍କୀୟ ଆଇନ ସଂଶୋଧନ କରିବାକୁ ହେଲେ 75% ସାଂସଦଙ୍କର ସହମତି ଆବଶ୍ୟକ ପଡ଼ିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତି 75% ସାଂସଦଙ୍କ ସମର୍ଥନ ହାସଲ କରିବା କଷ୍ଟକର ବୋଲି ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି। ଭୋଟଦାନକୁ ନେଇକି ନ୍ୟୁଜିଲାଣ୍ଡରେ କିଛି ଦିନ ହେଲା ତର୍କ ବିତର୍କ ଲାଗି ରହିଥିଲା। ତାଙ୍କର ଏକ ଅଭିଯାନ ଚାଲିଯାଉଥିଲା ଯାହାକୁ କହନ୍ତି ମେକ୍ ଇଟ୍ 16। ସୁପ୍ରିମକୋର୍ଟଙ୍କର ଏହି ଅଭିଯାନ ସପକ୍ଷରେ ରାୟ ଦେବା ପରେ ଦେଶର ଯୁବପିଢ଼ି ଆକୁ ମଧ୍ୟ ସ୍ୱାଗତ କରିଛନ୍ତି। ଆମକୁ ବର୍ତ୍ତମାନ ଦେଖିବାକୁ ଅଛି ନ୍ୟୁଜିଲାଣ୍ଡରେ ଏହା କେବେ ଆଇନରେ ପରିଣତ ହେବାକୁ ଯାଉଛି। ଆମେ ଭାବୁଛୁ ଆମେ ଏହା ଖୁବ୍ ଶୀଘ୍ର ହୋଇଯିବ, କାରଣ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ରାୟ ଆସିଲା ପରେ ସଂସଦ ଆକୁ ବେଶୀ ଦିନ ନ ରଖି ନିଶ୍ଚିନ୍ତ ଆଇନରେ ପରିଣତ କରିବ। ଗୋଟେ ଭଲ କଥା ନ୍ୟୁଜିଲାଣ୍ଡର ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ଯଦି 16 ବର୍ଷର ଯୁବକ ଯୁବତୀମାନେ ଟ୍ୟାକ୍ସ ପେଡ୍ କରୁଛନ୍ତି, ସେମାନେ ଭୋଟ କାହିଁକି ଦେବେନି। ଆମେ ଆଶା କରିବା ଭାରତରେ ତାକୁ ଫଲୋ କରିବେ କି ନିଜ ନୀତି ନିୟମ ପ୍ରଣୟନ କରିବେ। ଭାରତରେ ମଧ୍ୟ କିଛି ସଂଗଠନ, କିଛି ସାମାଜିକ କର୍ମୀ କହିଲେଣି ଯେ ଭୋଟ ଦାନର ବୟସ କମାଯାଉ, ତାହା ତ ଏକ ନିଶ୍ଚୟ ତର୍କ ଓ ବିତର୍କର ପରିସରଭୁକ୍ତ, ତାହା ଅଦାଲତଙ୍କର ପୁଣି ନିର୍ଦ୍ଦେଶକୁ ଅପେକ୍ଷାରତ। ପୁଣି ଏକ ଆଜି ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ, ଏକ ନୂତନ ତଥ୍ୟ, ନୂତନ ବିଷୟ, ନୂତନ ତଥ୍ୟ, ନୂତନ ବିଷୟ ଉପରେ ତର୍ଜମା ପର୍ଯ୍ୟାଲୋଚନାକୁ ନେଇ ପୁଣି ପ୍ରଭାବ ଟିଭି ଆପଣଙ୍କ ଆପଗରେ ନୂତନ ତଥ୍ୟ ଉପସ୍ଥାପନ କରିବାକୁ ଯିବା ଆସୁଛି। ଉପସ୍ଥାପକ ଅଭିମନ୍ୟୁ ମହାପାତ୍ର, ପ୍ରଭାବ ଟିଭି।